ଶୁଭ ସକାଳ ପିଲାମାନେ। ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ା ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଶିକ୍ଷା ସମ୍ପୃକ୍ତିରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଏକ କବିତା ଆବୃତ୍ତି କରିବି, ତତ୍ ସଙ୍ଗେ ଏକ ଶିଶୁ ଗପ ମଧ୍ୟ କହିବି। ତୁମେମାନେ ମନ ଦେଇ ଶୁଣିବ ଓ ବୁଝିବାକୁ ଚେଷ୍ଟା କରିବ। ତାହେଲେ କବିତାଟିକୁ ପ୍ରଥମେ ଆବୃତ୍ତି କରୁଛି, ଶୁଣ। ଆଷାଢ଼ ଶୁକଳ ଦ୍ୱିତୀୟା ଦିନ, ଜଗା ମନ ଖାଲି ହୁଏ ଉଚ୍ଛନ। ବୁଲିବାକୁ ଯିବ ମାଉସୀ ଘର, ସୁଆଦିଆ ପୋଡ଼ ପିଠା ତାହାର। ଭକତେ ଟାଣିବେ ରଥ ଦଉଡ଼ି, ବଡ଼ ଦାଣ୍ଡେ ଚକ ଯିବରେ ଗଡ଼ି। ରତନ ବେଦୀରୁ ଆସିଛି ଧାଇଁ, ପତିତ ଜନଙ୍କ ଉଦ୍ଧାର ପାଇଁ। ଜଗତ ଜନଙ୍କୁ ସମାନେ ଦେଖେ, ବାହୁ ଛାୟା ତଳେ ସଭିଙ୍କୁ ରଖେ। ନାହିଁ ଜାତି ଧର୍ମ ବର୍ଣ୍ଣ ବିଶେଷ, ତା କ୍ଷେତ୍ରେ ସମାନ ସବୁ ମଣିଷ। ପିଲାଏ, ଆଗକୁ ରଥଯାତ୍ରା ଅଛି। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରା ତିନି ଭାଇ ଭଉଣୀଙ୍କୁ ଆମେ ଦେଖିବାକୁ ଯାଉ। କିନ୍ତୁ ଏହି କରୋନା ମହାମାରୀ ଯୋଗୁଁ ସମସ୍ତେ ଭୟଭୀତ। ଆମେ ଏହି ମହାମାରୀରୁ କେମିତି ଦୂରେଇ ରହିବା, ତୁମେ ସମସ୍ତେ ଜାଣିଛ। ପିଲାଏ, କବିତାଟିଏ ଶୁଣିଲ, ଏବେ ଏକ ଶିଶୁ ଗପଟିଏ କହୁଛି, ମନ ଦେଇ ଶୁଣ। ଖରାଦିନ। ସୋମୁ ବିଦ୍ୟାଳୟକୁ ଯାଉଥିଲା। ବାଟରେ ଦେଖିଲା ବୁଢ଼ୀଟିଏ ହାଲିଆ ହୋଇ ପାଣି ମାଗୁଛି। ହାଲିଆ କହିଲେ ପିଲେ, ଥକ୍କା ହୋଇ। ବୁଢ଼ୀ ପାଖରେ କେହି ନଥିଲେ। ସୋମୁ ତା ପାଣି ବୋତଲରୁ କିଛି ପାଣି ତାକୁ ପିଇବାକୁ ଦେଲା। ବୁଢ଼ୀ ତାର ପିଠି ଥାପୁଡ଼େଇ ଦେଇ କହିଲା, ବାବୁ, ତୋର ମଙ୍ଗଳ ହେଉ। ପୁଣି ଟିକିଏ ବାଟ ଗଲା ପରେ ସୋମୁ ଦେଖିଲା ବଣିଟିଏ ଗଛ ତଳେ ଅଚେତ ହୋଇ ପଡ଼ିଛି। ପିଲାଏ, ଅଚେତ କହିଲେ ତାର ଚେତା ନଥିଲା ବା ସେ କିଛି ଜାଣିପାରୁନଥିଲା। ତାକୁ ତଳୁ ଉଠାଇ ଟିକିଏ ଆଉଁସି ଦେଲା। ତାପରେ ତା ପାଟିରେ ଟିକିଏ ପାଣି ଦେବାରୁ ସେ ଉଡ଼ିଗଲା। ସୋମୁ ଖୁସିରେ ନାଚି ଉଠିଲା। ଆଉ ଦିନେ ତାଙ୍କ ସାଙ୍ଗ ବୁଲୁ ହଠାତ୍ ବାଟରେ ପଡ଼ିଗଲା। ସୋମୁ ତାକୁ ସଙ୍ଗେ ସଙ୍ଗେ ତଳୁ ଉଠାଇଲା ଓ ମୁହଁରେ ପାଣି ଛାଟି ତାକୁ ପାଣି ପିଇବାକୁ ଦେଲା। ବୁଲୁ ଉଠି ବସିଲା। ତାକୁ ସାଙ୍ଗରେ ନେଇ, ଅର୍ଥାତ୍ ବୁଲୁକୁ ନେଇ ବିଦ୍ୟାଳୟରେ ସୋମୁ ପହଞ୍ଚିଲା। ତାର ଏସବୁ କାର୍ଯ୍ୟ ବିଷୟରେ ଶୁଣି ଶିକ୍ଷକ ଓ ଅନ୍ୟାନ୍ୟ ସହପାଠୀମାନେ ତାକୁ ପ୍ରଶଂସା କଲେ। ପିଲାଏ, ଗପଟି ଶୁଣିଲ, ଏଥିରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଛୋଟ ହେଉ ବା ବଡ଼ ହେଉ, ପାରୁ ପର୍ଯ୍ୟନ୍ତ ଆମେ ସାହାଯ୍ୟ କରିବା। ଧନ୍ୟବାଦ।